ନମସ୍କାର। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ଦଶହରା। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳ ହେଇଯାଇଛି, ତ ମୁଁ ବି ଗାଧୁଆ ପାଧୁଆ ଏକଦମ ରେଡ଼ି ହେଇଯାଇଛି। ମୁଁ ପୂଜା ବି ଅଲରେଡ଼ି ସରିଗଲାଣି। ଗାଡ଼ି ପୂଜା ବି ଏବେ ହେଇଯିବ। ତ ଓଝା ବାବୁ ନେଇକି ଯାଇଛନ୍ତି, ଧୁଆ ଧୁଇ କରି, ପୂଜା ପୂଜା କରିକି ରେଡ଼ି କରି ନେଇ ଆସିବେ। ତ ମୁଁ ଏବେ ରୋଷେଇବାସରେ ବ୍ୟସ୍ତ ଅଛି। ଦେଖିବା ଆଜି କ'ଣ ସବୁ ଆଇଟମ୍ ହେଉଛି। ଆପଣମାନେ କେମିତି କ'ଣ ଦୁର୍ଗା ପୂଜା ଏନ୍ଜୟ କରୁଛନ୍ତି? ବହୁତ ବଢ଼ିଆ ସେ ମୁଁ ସବୁ ଦେଖୁଛି। ମାନେ ବହୁତ ସାରା ବ୍ଲଗିଂ ଚ୍ୟାନେଲ୍ ଦେଖୁଛି, ବହୁତ ସାରା ସବୁ ଫେସବୁକ୍ରେ ଲୋକମାନେ ବହୁତ ସାରା ଏନ୍ଜୟ କରୁଛନ୍ତି, ଫଟୋ ବି ଅପଲୋଡ଼ କରୁଛନ୍ତି। ତ ଏମିତି ଏନ୍ଜୟ କରୁଥାନ୍ତୁ ଆଉ ଏମିତି ଫଟୋ ଅପଲୋଡ଼ କରୁଥାନ୍ତୁ। ମୁଁ ଆପଣମାନଙ୍କୁ ଦେଖୁଥାଏ, ଦେଖିକି ମନେ ମନେ ମୁଁ ବହୁତ ଖୁସି ହେଇଯାଏ ଗୋଟେ ନୂଆ ଲୋକଙ୍କୁ ଦେଖିଲେ, ନୂଆ ଫଟୋ, ନିଜ ପ୍ରିୟଜନମାନଙ୍କୁ। ତ ମୁଁ ଆସିଛି ଅଲରେଡ଼ି ରୋଷେଇ ଘରେ, ଆସିକି ଆଇଟମ୍ ବନଉଛି। ଆକ୍ଚୁଆଲି ଆଜି କ'ଣ ହେଇଛି, ଆପଣମାନଙ୍କ ଆଡ଼େ କିଛି ଲୋକ ମାନେ ଖାଉଥିବେ କି ନାହିଁ ଆମିଷ ମୁଁ ତ ଜାଣିନି, କିନ୍ତୁ ଏପଟେ ସବୁ ଖାଉଛନ୍ତି। ତ ଆଜି ଓନରଙ୍କର ବି ଆସିଛି ଆଉ ତଳ ଘର ତାଙ୍କର ବି ଆସିଛି। ତ ଓଝା ବାବୁ, ମୁଁ ତାଙ୍କୁ ପଚାରିଲି, ମାନେ ସମସ୍ତେ ଆମିଷ ଖାଉଛନ୍ତି, ଆମର କରିବାନି କି? ସେ କହିଲେ, ମୁଁ ଜାଣିନି ଦଶହରାରେ ଖାଆନ୍ତି କି ନାହିଁ। ଆଉ ସେ କ'ଣ କଲେ, ଗୋଟେ ଆମର ଜଣେ ଅଛନ୍ତି, ଆମର ଯାହା ବି କିଛି ଅସୁବିଧା ହୁଏ ଆମେ ତାଙ୍କୁ ପଚାରିକି କରୁ। ତ ବାବା ଜଣେ ଅଛନ୍ତି, ସେ ବାବା ତ ନୁହଁ, ଅନ୍ୟମାନଙ୍କ ପାଇଁ ବାବା, ବଟ୍ ଆମମାନଙ୍କ ପାଇଁ ସେ ମଉସା। ତ ତାଙ୍କୁ ଓଝାକୁ ପଚାରିଲେ, ଆଉ ମଉସା, ଆଜି ନନଭେଜ୍ ଖାଇଲେ ଚଳିବ? ମଉସା କହିଲେ, ହଁ, କିଛି ଅସୁବିଧା ନାହିଁ, ଖାଅ। ତ ଓଝା ବାବୁ ମଟନ୍ ଧରିକି ଆସିଛନ୍ତି। କଲିଂ ବେଲ୍ ମାରିଲେଣି ବୋଧେ, ଡାକୁଛନ୍ତି କ'ଣ ପାଇଁ। ହଉ, ମୁଁ ଶୁଣି ଦେଇକି ଆସେ, ତାପରେ କଥା ହେଉଛି। ଆସିଗଲି। ତ ଓଝା ବାବୁ ଗାଡ଼ି ଚାବି ମାଗୁଥିଲେ। ତ ତଳେ ଗୋଟେ କଲିଂ ବେଲ୍ ଅଛି, ସେ କଲିଂ ବେଲ୍ ଆମ ଉପରକୁ ମାରିଦେଲେ ଯେମିତି ଜାଣିବୁ ଯେ କିଏ ଡାକିଲେ ବୋଲି। ମାନେ କେହି ତ ଯିଏ ବି ଆସିଲେ ଘରକୁ ଗେଷ୍ଟ ମାରନ୍ତିନି, ଡାଇରେକ୍ଟ ଘରକୁ ଆସନ୍ତି। କିନ୍ତୁ ବେସିକାଲି ଓଝା ବାବୁ ପ୍ରାୟ ସମୟ ମାରନ୍ତି। ତାଙ୍କର କ'ଣ ଦରକାର ହୁଏ ଗୋଟେ ଜିନିଷ, ମୋତେ କହିବେ ଦେ। ତ ଏଠି ଗୋଟେ ଆମର ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ପକେଇକି ମୁଁ ତଳକୁ ବଢ଼େଇବି, ତ ସେ ନେବେ। ତ ଚାବି ମାଗୁଥିଲେ, ଗାଡ଼ି ଚାବି। ହଁ, ମୁଁ କ'ଣ କହୁଥିଲି, ଆମିଷ କଥା। ତ ମଉସା କହିଲେ ଖାଇଲେ ଚଳିବ। ତ ଓଝା ବାବୁ ମଟନ୍ ଧରିକି ଆସିଛନ୍ତି। ଆଉ ଅଲରେଡ଼ି ପିଆଜ ମୁଁ ପକେଇ ଦେଇଛି। କିନ୍ତୁ ମାନେ ଏମିତି ଲାଇନ୍ଟା ବହୁତ ହଇରାଣ କଲା। ଶିଳରେ ଯେତେବେଳେ ମୁଁ ମସଲାକୁ ରେଡ଼ି କରିଦେଲି, ଲାଇନ୍ଟା ପଳେଇଗଲା। ଯେମିତି ଶିଳରେ ବାଟିବା ଷ୍ଟାର୍ଟ କରିଛି, ଲାଇନ୍ଟା ଆସିଲା। ତାକୁ ମୁଁ ତୋଳିକି ବି ନେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ ମାରିପାରିବିନି। ତ ଅଲରେଡ଼ି ଅଧା ଖଣ୍ଡେ ବାଟି ଦେଇଛି। ତ ଯଦି ବାଟି ଦେଇଛି ତ ପୁରା ବାଟି ଦେବାଟା, ଆଉ ସକାଳୁ ସକାଳୁ ଏକ୍ସରସାଇଜ ବି ହେଇଯିବ। ଆଉ କୁହନ୍ତୁ, ଆପଣମାନେ ସବୁ କ'ଣ କେମିତି ଏନ୍ଜୟ କରୁଛନ୍ତି କୁହନ୍ତୁ। ମସଲା ଆଗତୁରା ରେଡ଼ି କରିଦେଇକି ମୁଁ ପ୍ରେସରରେ ଦେଇଦେଇଛି, ତାକୁ କଷା ହେଉଛି। ସେଇ ସମୟରେ ଆଳୁଟାକୁ କାଟିଦେବା ନା। ଆଳୁ ଆଉ ଆଗତୁରା ମୁଁ ଆଉ କାଟିନି ନା, ଆଗେ ମସଲା ରେଡ଼ି କଲା ପରେ ଆଳୁ କାଟିବି। ଆଳୁ କଟା ରେଡ଼ି, ଧୁଆ ଧୁଇ ବି ରେଡ଼ି, ମଟନ୍ ଏପଟେ ଧୋଇକି ରଖିଦେଇଛି ଅଲରେଡ଼ି। ତ ଚାଲନ୍ତୁ, ତାକୁ ସବୁ ଏବେ ପ୍ରେସରରେ ଦେଇକି କଷିବା ପାଇଁ ଛାଡ଼ିଦେବା। ଏପଟେ ତ ମୁଁ ରେଡ଼ି କରିଦେଲି। ଚାଲନ୍ତୁ ଦେଖିବା ବାବା କ'ଣ କରୁଛି। ଆରେ, ଗାଧେଇକି ଆସିଗଲା ବାବା। ବର୍ତ୍ତମାନ ସେ ପୁରା ଗାମୁଛା ଫାମୁଛା ଖୋଜା ଖୋଜି କଲାଣି, କୁଆଡ଼େ କ'ଣ ପୋଛା ପୋଛି ହେବ ବୋଲି। ତା ବାବା କହୁଛି, ଗାମୁଛା କୁଆଡ଼େ ଗଲା? ତା ବାବା କହୁଛନ୍ତି, ସେପଟେ ଅଛି। ହଁ, ପୋଛା ପୋଛି ହେଇ ପଡ଼େ। ତୁ ନିଜେ ନିଜେ କୋଉନ ଗାଧେଇବୁ? ହୁଁ, ତତେ କ'ଣ ସବୁଦିନେ ବାବା ଆଉ ମାମା ଖାଲି ଗାଧେଇ ଦେଉଥିବେ? ମିଛ, ଆଜି ତତେ ବାବା ଗାଧେଇ ଦେଲେ। ନା, ମୁଁ ଗାଧେଇଲି। ମୁଁ କେବେ ଗାଧେଇଲି? ହଁ, ସେ ସେ କେତେ ହେଲା? ଯା, ସୂର୍ଯ୍ୟ ନମସ୍କାର ଆସିବୁ। ତା ବାବା ତାକୁ କହିଲେ, ଯା ସୂର୍ଯ୍ୟ ନମସ୍କାର ହବୁ। ଦୌଡ଼ିକି ଯାଉଛି ସୂର୍ଯ୍ୟ ନମସ୍କାର ହେବା ପାଇଁ। ଦେଖନ୍ତୁ ସେ କେମିତି ନମସ୍କାର ହେଉଛି, ଧୀରେ ଧୀରେ ଧୀରେ। ତୁ ଯେମିତି ଦୌଡ଼ିକି ଯାଉଛୁ, ପୁରା ବର୍ଷା ବର୍ଷା ହେଇକି ସବୁ ନେଳି ଲାଗିଛି। ଚାଲନ୍ତୁ, ବାବାକୁ ଏବେ ଡ୍ରେସ୍ ପିନ୍ଧେଇ ଦେବା। ଆପଣମାନେ ଦେଖିବେ ଏ ଟୋକା ମୋତେ କେତେ ହଇରାଣ କରୁଛି ଡ୍ରେସ୍ ପିନ୍ଧେଇଲା ବେଳକୁ। ମାନେ ଭାରି ଚିଡ଼ାଏ, ଜମା ଦେଖେଇବନି। ସେ କୁଆଡ଼େ କୁଆଡ଼େ କ'ଣ ସବୁ ହାତ ଲଗେଇକି ସବୁ ଚିଡ଼ଉଥିବ ମୋତେ, ଦୌଡ଼ିକି ପଳଉଥିବ, ଇଏ କରୁଥିବ। ମୁଁ ତାକୁ ଖାଲି ଡାକୁଥିବି ଆସେ ବୋଲି। ବାବା ବାହାରେ। ବାବା ବସିଲା। ହୁଁ ହୁଁ ବାବା ବସଷ୍ଟାଣ୍ଡରେ। ବାବା ବସନ୍ତି। ହୁଁ। ବସନ୍ତି। ତା ବାବାକୁ ଦଣ୍ଡେ ନ ଦେଖିଲେ ପାଗଳ ହେଇଯିବ। ମାନେ କଳା ନାଇଁ ନାଉ ନାଉ ଯେତିକି ସମୟରେ ବି ତା ବାବା କୁଆଡ଼େ ଗଲେ। ପାଉଡର ମୁହଁ ଲଗେଇବା। ପାଉଡର ମୁହଁ ଲଗେଇବା। ପାଉଡର ମୁହଁ। ଏ ମାମା ନାଇଁ ଦେ। ବାବା ଖାଇ ପାରେ। ହୁଁ, ସତିକା ତ ବାବାକୁ କିଏ ନେଇଯାଉଛନ୍ତି। ବାବା କାଇଁ ବାହାରେ। ତାମରେ ଯିବେ ଗାଡ଼ି ଦେ ଦେ। ଏ ବସ। ଆଦିକୁ ରେଡ଼ି କରିଦେଲି। ଏବେ ରୋଷେଇ ଘରେ କେତେଟା ବାସନ ଫାସନ ସବୁ ପଡ଼ିଛି, ତାକୁ ସବୁ ମଜାମଜି କରିଦିଏ, ତାକୁ ସାଇଜ୍ ସୁଜା କରି ରଖି ରାଖିଦିଏ। ସବୁ ରୋଷେଇ ଘର କାମ କମ୍ପ୍ଲିଟ୍ କରିଦିଏ। ଏଇ ତ ନିତିଦିନିଆ କାମ ଆଉ। ଆସ, କାମ କର, ଖାଅ, ପିଅ, ରୋଷେଇ କର, ପୁଣି ସାଇଜ୍ ସୁଜା କର, ଫେର ଉଠ, ଫେର କାମ କର। ଏମିତି ଏମିତି ହେଇକି ଜୀବନ ଚାଲିବ। ସେପଟେ କ'ଣ ଓଝା ବାବୁ ଆଉ ଆଦି କ'ଣ ଗୋଟା କରୁଛନ୍ତି, ଆଉ ଗୋଟା କ'ଣ କାରସାର ଚଲେଇଛନ୍ତି ଗୋଟେ, ଆଉ ବାପ ପୁଅ ମିଶିକି। ଆଉ ବାସନ କୁସନ ମୋର ମଜାମଜି ସରିଲା। ଟିକେ ବେସିନ୍ଟାକୁ ଭଲ କରି ସଫାସଫି କରିଦିଏ। ଭାତଟା ଆକ୍ଚୁଆଲି ମୁଁ ଲାଷ୍ଟରେ ବସେଇଥିଲି। ତ ଏସବୁ କାମ ସରିଲା ପରେ ମୋର ଭାତ ଅଲରେଡ଼ି ହେଇଗଲା। ତ ତାପରେ ଭାତଟାକୁ ଗାଳିଦେବା ଚାଲନ୍ତୁ। ତ ଭାତ କମ୍ ଛୋଟ ହାଣ୍ଡିରେ ବସାଏ ବୋଲି ଏମିତି ଟେକିକି ତାକୁ ମୁଁ ଗାଳିଦିଏ। ବଡ଼ ହାଣ୍ଡିରେ ବସାଇଲେ ଏମିତି ଟେକିକି ଗାଳି ପାରିବି? ଛୋଟ ହାଣ୍ଡି ବୋଲି ଏମିତି ଟେକି ଦେଉଛି। ଯଦି ବାଇଚାନ୍ସ ହାତରୁ ଗଳି ପଡ଼ିଲା, ସବୁ ଖେଳ ଶେଷ। ମଟନ୍ ନେଇକି ଥୁଆ ହେଇଛି, ଆଉ ପୁଣି ହାତରେ ଭାତ ବସେଇବାକୁ ପଡ଼ିବ। ଗଳିବନି, କାହିଁକି ନା ଅଭ୍ୟାସ ଅଛି ଆଗରୁ। ଛୋଟ ହାଣ୍ଡି ବୋଲି ଟେକିକି ବସେଇ ଦିଏ, ମାନେ ଟେକିକି ଗାଳି ଦିଏ। ସବୁ ରୋଷେଇବାସ ସରିଲା, ଷ୍ଟିମ୍ ବି ଦିଆ ହେଇଯାଇଛି। ମଟନ୍ ରେଡ଼ି, ଷ୍ଟିମ୍ ବାହାରି ଯାଇଛି। ଦେଖିବା ସିଝିଛି କି ନାହିଁ। ଆଉ ଟିକେ ଗରମ ମସଲା, ଧନିଆ ପତ୍ର। ଲୁକ୍ଟା କେତେ ବଢ଼ିଆ ହେଇଛି ନା? ଲୋଭ ହେଉଛି କି? ଆସନ୍ତୁ। ବହୁତ ଟାଇମ୍ର କସରତ ପରେ ଫାଇନାଲି ରୋଷେଇ ଏବେ ସରିଗଲା। ମୁଁ ଟିକେ ରେଷ୍ଟ କରିବି, ତାପରେ ଯାଇକି ପରେ ଯାଇକି ଆଉ ଟିକେ ଛାଡ଼ି ଖିଆପିଆ କରିବା। ପିଲାଟା ଖାଇବ ବୋଲି ତା ବାବା ସାଙ୍ଗରେ କୁଆଡ଼େ ପଳେଇଗଲା। ଗଲେ କ'ଣ ଗାଡ଼ି ଫାଡ଼ି ପୂଜା କରିବା ପାଇଁ ସେ ବୋଧେ ସାଙ୍ଗରେ ପଳେଇଛି, ଆଉ ଗାଧେଇ ପାଧେଇ ରେଡ଼ି ହେଇକି ପଳେଇଛି। ଆଉ ଆସୁ, ଆସିଲା ପରେ ମା ପୁଅ ଖାଇବୁ। ଆଉ ତା ବାବା କିନ୍ତୁ ଆଗକୁ ଖାଇ ଦେଇଛନ୍ତି। ତାଙ୍କୁ ଏତେ ଜୋରେ ଭୋକ ଲାଗିଲା ଯେ ସକାଳୁ ସକାଳୁ ପଖାଳ ଖାଇଦେଲେ।